ଏଇଟା ଚଣା ଶାଗ। ଚଣା ଶାଗକୁ ମୁଁ ଭଲ ଭାବରେ ପୁରା ବାଛି ନେଇଛି, ତାର ନାଡ଼ ଯାକ ଟିକେ ଟାଣ ଥାଏ, ତାକୁ ବାଛି ନେବେ। ବାଛି ସାରିଲା ପରେ ତାକୁ ଧୋଇ ଦେଇଛି। ଚଣା ଶାଗ ବହୁତ ସୁନ୍ଦର ମିଠା ଲାଗିଥାଏ ଟେଷ୍ଟ ଖାଇବା ପାଇଁ। ତାପରେ ତାକୁ କାଟି ନେବା, ପୁରା ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ ଚଣା ଶାଗକୁ ଏଇଭଳି ଭାବରେ ମୁଁ ଛୋଟ ଛୋଟ କରି ସବୁ କାଟି ନେଇଛି, ଏଇଭଳି ଭାବରେ କାଟି ନେବେ। ଚଣା ଶାଗ ପାଇଁ ଫାଷ୍ଟ ଡାଲି ଟିକେ ସିଝେଇ ନେବା। ଡାଲି ପକାଇଲେ ଚଣା ଶାଗ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଠି ଚଣା ଶାଗ ପାଇଁ ମୁଁ ଏଠି 150 ଗ୍ରାମ କି 100 ଗ୍ରାମ ଡାଲି ନେଇଛି। ଡାଲିକି ପୁରା ଭଲ ଭାବରେ ଧୋଇ ନେଇଛି, ତାକୁ ପୁରା ପେଷ୍ଟ କରିନେବେ ସିଝେଇକିନା। ଚଣା ଶାଗ ପାଇଁ ଏଠି ବାଇଗଣ ଆଉ କଖାରୁ ଶିମ୍ବ ନିଆହେଇଛି। ଦେଖନ୍ତୁ କଖାରୁ ଶିମ୍ବ ମୁଁ ପରିବା ପକାଇକି ତରକାରୀ କରିକିନା ଦେଖେଇବି। କରିବା ପାଇଁ ଏଥର କରେଇ ବସାଇ ଦେଇଛି, କରେଇ ତାତି ହେଲାଣି, ତେଲ ପକାଇ ଦେଇଛି। ପୁରା ଶୁଖିଲା ଲଙ୍କା ପକାଇ ନେବା, ଶୁଖିଲା ଲଙ୍କା ଟିକେ କଳାଳିଆ ହୋଇଆସିଲେ ସୋରିଷ ପକାଇବା। ଦେଖନ୍ତୁ ଲଙ୍କା ଟିକେ କଳାଳିଆ ହୋଇଆସିଲାଣି, ଏଥର ସୋରିଷ ଗୋଟେ ଚାମଚ ଫୁଟାଇ ନେଉଛି। ସୋରିଷ ଏଥର ଫୁଟିଗଲା, ମୁଁ ଟିକେ ରସୁଣ ପକାଇ ନେଉଛି, ମାନେ ଗୋଟେ ଚାମଚ ରସୁଣ ଛେଚିକିନା ନେଇଛି। ରସୁଣ ଟିକେ କଳାଳିଆ କରି ପୁରା ଭଲ ଭାବରେ ଭାଜି ନେବା। ରସୁଣ ପୁରା ଭଲ ଭାବରେ ଭାଜି ହେଲାଣି, ଏଥର ମୁଁ କାଟିକି ରଖିଥିବା ପରିବା ପକାଇ ନେଉଛି। ପରିବା ଉପରେ ଏଥର ଶାଗ ପକାଇ ନେବା। କଞ୍ଚା ଲଙ୍କା ଏଠି 4-5ଟି ନେଇଛି। ମୁଁ ଏଠି ଚଣା ଶାଗ ପକାଇ ନେଉଛି। ଏଥର ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଥର ଶାଗ ସିଝିବା ପାଇଁ ତାକୁ ଘୋଡ଼େଇ ଦେଉଛି, 10 ମିନିଟ୍ ଯାଏଁ ଘୋଡ଼େଇ ଦେବା। ଦେଖନ୍ତୁ ଡାଲି ପୁରା ଭଲ ଭାବରେ ସିଝେଇ ନେଇଛି। ଶାଗ ଟିକେ ସିଝି ଆସିଲା ପରେ ଡାଲି ପକାଇ ନେବା। ଦେଖନ୍ତୁ ଶାଗ ଏଥର ସିଝି ଆସିଲାଣି, ଅଧା ଅଧି କି ବେଶୀ ସିଝିଗଲାଣି। ଏଥର ମୁଁ ସିଝେଇ ରଖିଥିବା ଡାଲି ପକାଇ ନେଉଛି। ଭଲ ଭାବରେ ତାକୁ ଗୋଳେଇ ନେବା, ବେଶୀ ପାଣି ରଖିବେନି ଶାଗରେ। ଏଠି ମୁଁ 1/2 ଚାମଚଠୁ ବି କମ୍ ଲଙ୍କା ଗୁଣ୍ଡ ପକାଇ ନେଉଛି। କଞ୍ଚା ଲଙ୍କା ପକାଇଥିଲି 5-6ଟି। ଏଟା ଟିକେ ଭଲ ଭାବରେ ଗୋଳେଇ ନେବା, ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବ। ଦେଖନ୍ତୁ ଶାଗ ଏଥର ପୁରା ଭଲ ଭାବରେ ସିଝିଗଲାଣି। ଏଇଭଳି ଭାବରେ ଚଣା ଶାଗ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଚଣା ଶାଗ ବହୁତ ମିଠା ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।